आज आम नुआ गल्प पढ़ा जार नाम है अनधिकार चेष्टा। तेबे चलो पढ़ा शुणा। अरण्य शेष सीमार गोटे ग्राम थिला। थरे ସେହି ଗ୍ରାମର ଅଧିବାସୀଗଣ ଗୋଟିଏ ଦେବ ମନ୍ଦିର ନିର୍ମାଣ କରିବାକୁ ସ୍ଥିର କଲେ। ତଦନୁସାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ମନ୍ଦିର ତିଆରି କରୁଥିବା କାରିଗର ଗଣ ଦୁଇ ପ୍ରହର ସମୟରେ ଗାଁ ଭିତରକୁ ଖାଇବାକୁ ଆସନ୍ତି। ଦିନେ ସେମାନେ ଗାଁକୁ ଖାଇବାକୁ ଆସିଥିବା ସମୟରେ ଦଳେ ମାଙ୍କଡ଼ ସେଠାରେ ଆସି ପହଞ୍ଚିଲେ। କେହି ଲୋକ ନଥିବାରୁ ଏମାନେ ମନ ଆନନ୍ଦରେ ଏଣେ ତେଣେ ଡେଇଁ ବୁଲିଲେ। ମନ୍ଦିର ପାଇଁ କାଠ ଦରକାର ହେଉଥିବାରୁ କାଠ ଚିରା ଯାଉଥିଲା। ଆଉ ଅଧା ଚିରା କାଠ ଗଡ଼ ମଧ୍ୟରେ ଗୋଟିଏ କିଳା ମାରି ଦେଇ କରତିଆ ମାନେ ଖାଇବାକୁ ଯାଇଥିଲେ। ଜାଣିଥିବ ଯେମିତି କାଠ ଚିରିବା ପାଇଁ ସବୁ କ'ଣ କରନ୍ତି ନା ଗୋଟେ କିଳା ଦିଆଯାଏ, ଯାହାକି ଜଲ୍ଦି କାଠଟା ଚିରା ହୋଇଯାଏ। ଏବଂ ମାଙ୍କଡ଼ମାନେ ତ ଜାଣିଥିବ କେମିତି ସବୁ ନାଚନ୍ତି, ଡିଆଁ ଡିଁ କରନ୍ତି। ତାପରେ ଦେଖ କ'ଣ ହେଲା ନା ଗୋଟିଏ ମାଙ୍କଡ଼ ମନରେ କୌତୂହଳ ଭାବ ଜାତ ହେଲା। ମାନେ ତା ମନ ବହୁତ ଖୁସି ହେଲା। ଆରେ ସେଟା କ'ଣ ଏମିତି ଗୋଟେ ମରା ହେଇଛି ଯେ ଗୋଟେ କିଳାଟେ ଦେଖିବା କ'ଣ ହେଉଛି, କାହିଁକି ଗୋଟିଏ କିଳା ଏଠାରେ ମରାଯାଇଛି। ଆରେ ଏଇଟା ତ ପୁରା ଗୋଟେ ଗଡ଼ଟେ ଅଛି, ଏଠି କ'ଣ ପାଇଁ ମଝିରେ ଏଟାକୁ ମାରିଛନ୍ତି। ସେ ସେହି ଅଧା ଚିରା କାଠରେ ଗଡ଼ ଉପରେ ବସି କିଳାଟାକୁ ଟାଣିବାକୁ ଲାଗିଲା। କିଳାଟା ଜୋରସେ ମରା ହେଇଛି, ତାକୁ ଟାଣିବା ପାଇଁ ଜୋରସେ କ'ଣ କରୁଛି, ଚେଷ୍ଟା କରୁଛି, ବହୁତ ଜୋରରେ ଚେଷ୍ଟା କରୁଛି। ତା ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲା, କିନ୍ତୁ କିଳାଟି ସହଜରେ ବାହାରୁ ନଥିଲା। କେମିତି ବାହାରିବ? ବହୁତ ଜୋରରେ କିଳାଟି ଭିତରକୁ ଯାଇଥାଏ। ବାହାରୁ ନଥିଲେ ମଧ୍ୟ ମାଙ୍କଡ଼ ଛାଡ଼ିବାର ଜନ୍ତୁ ନୁହଁ। ଯେକୌଣସି ଉପାୟରେ ଖିଲଟିକୁ ବା କିଳାଟିକୁ ଉପାଡ଼ିବାକୁ ବହୁ ପ୍ରୟାସ କଲା। ଦେଖ ସେ ଜାଣିନାହିଁ ସେଠି ତାର ଦରକାର ନଥିଲା, ଅକ୍ଳାନ୍ତରେ ଯାଇ ପରିଶ୍ରମ କରୁଛି। ଶେଷରେ କିଳାଟି ବାହାରିଗଲା। ଆଉ ଦୁଇ କାଠର ମଧ୍ୟ ଭାଗରେ ତାର ଲାଞ୍ଜ ରହିଯାଇଥିବା ହେତୁ ଚାପି ହୋଇଗଲା। ବିଚରା ମାଙ୍କଡ଼ଟି ନିଜର ମୂର୍ଖତା ପାଇଁ ତାର ମୃତ୍ୟୁବରଣ ହେଲା। ଯେତେ ପ୍ରକାର ଚିତ୍କାର କଲେ ମଧ୍ୟ ତାକୁ ସେଥିରୁ କେହି ଉଦ୍ଧାର କରିପାରିଲେ ନାହିଁ। ତେବେ ପିଲାମାନେ, ତେବେ ଜାଣିଲ ଏହାର ଅର୍ଥ ଯେ ଆମକୁ ଯେଉଁ କାର୍ଯ୍ୟ ଆମେ ଜାଣିନାହୁଁ ସେ କାର୍ଯ୍ୟ ଆମେ କରିବା ନାହିଁ। ପ୍ରଥମେ ବଡ଼ମାନଙ୍କୁ ପଚାରିବା ଏବଂ ପଚାରି ସାରିଲା ପରେ ଆମେ ସେ କାର୍ଯ୍ୟକୁ କରିବା ପାଇଁ ଯିବା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେମାନେ ଆଦେଶ ଦେଇନାହାନ୍ତି ଆମେ ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିବା ନାହିଁ। ଠିକ୍ ଅଛି।